ସାଙ୍ଗମାନେ ମୋ ପୂର୍ବ ବ୍ଲଗ୍ରେ ଆପଣମାନଙ୍କୁ ଜଣାଇଥିଲି ଯେ ଆମେ 2 ଜଣ ଗୋଟେ ଜାଗାକୁ ବୁଲି ଯାଇଛୁ। ସେ ବ୍ଲଗ୍ଟି ଆପଣମାନଙ୍କ ପାଇଁ ବହୁତ ଲମ୍ବା ହେଲା, ଯାହାଫଳରେ ସେ ବ୍ଲଗ୍ଟି ମୁଁ ସେଇଠି ଶେଷ କରିଥିଲି। ଏବେ ଆସନ୍ତୁ ଦେଖିବା ତା'ର ନେକ୍ସଟ ପାର୍ଟ। ଆମେ କେଉଁ ଜାଗାକୁ ଯାଇଛୁ, ସେ ଦିନଟି କିଭଳି ଭାବରେ ଏନ୍ଜୟ କରୁଛୁ, ସେ ଦିନ ସାରା ଯେତେ ସବୁ ମଜାମସ୍ତି ଅଛି ଏଇ ବ୍ଲଗ୍ରେ ହିଁ ଅଛି। ଏଇ ବ୍ଲଗ୍ଟି ଦେଖିକି ଆପଣମାନେ ଏନ୍ଜୟ କରନ୍ତୁ। ସାଙ୍ଗମାନେ ଫାଇନାଲି ଆମେ ଆସିକି ଜାଗାରେ ପହଞ୍ଚିଗଲୁ। ଦେଖନ୍ତୁ ବର୍ତ୍ତମାନ ଆଉ ଅଳ୍ପ ବାଟ ରହିଲା, ଆମେ ପହଞ୍ଚିଗଲୁ ଜାଗା। ଏଇଟା କେଉଁ ଜାଗା ବର୍ତ୍ତମାନ ଏବେ କହିବା ନା ପରେ କହିବା? ଆମେ କେଉଁ ଜାଗାକୁ ଆସିଛେ ବୁଲିବା ପାଇଁ ସାଙ୍ଗମାନଙ୍କୁ? ଆଉ 5 ମିନିଟ୍ ପରେ ଜାଗା ମୁଣ୍ଡରେ ପହଞ୍ଚିବା ତ ସାଙ୍ଗମାନଙ୍କୁ ସବୁ ଜାଗା ଦେଖିକି କୁହାହେବ ନା। ଓକେ ଓକେ, ବୁଝି ସାରିବନି କେଉଁ ଜାଗା ଏଇଟା। ଆପଣ ଦେଖନ୍ତୁ ଫାଇନାଲ୍ ଆସିକି ଆମେ ପହଞ୍ଚିଗଲୁ ଜାଗାରେ। କେତେ ସାରା ଲୋକ ପୁରା ଅଛନ୍ତି। ଆପଣ କିଏ ଅପେକ୍ଷା କରନ୍ତୁ ଜାଣିପାରିବେ ଆମେ କେଉଁ ଜାଗାକୁ ଆସିଲୁ। ଦେଖନ୍ତୁ ଖାଲି ଲୋକ କେଉଁ ଭଳିଆ ଅଛନ୍ତି। ଆମର ଏଇଠି ଆଗରେ ଆଗରେ ଚାଲିଛି ମାନସ। ଦେଖନ୍ତୁ କେଉଁ ଭଳିଆ ଜାଗା ବର୍ତ୍ତମାନ। ଏଇଟା ହେଉଛି ଆମର ଚିଲିକା। ଚିଲିକାର ଅଳ୍ପ ବାଟ ଆସିଲା ପରେ ଏଇଟା ଗୋଟେ ବରକୁଳ ପାନ୍ଥନିବାସ ଅଛି। ପାନ୍ଥନିବାସରେ ଆସିକି ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଏଇଠି ଆମର ବୋଟିଂ ସୁବିଧା ମଧ୍ୟ ଅଛି। ଗୋଟେ ଆମର ଚିଲଡ୍ରେନ୍ସ ପାର୍କ ଗୋଟେ ଅଛି, ଛୋଟ ପିଲାମାନେ ସବୁ ଖେଳୁଛନ୍ତି ଏଇ ଜାଗାରେ। ଛୋଟ ପିଲାମାନଙ୍କ ଖେଳିବା ପାଇଁ ଏଇ ଜାଗାଟା ହେଇଛି। ବଢ଼ିଆ ଦୋଳି ଲାଗିଛି ଚାରିପଟେ, ଖେଳିବା ପାଇଁ ଭଲ ସୁବିଧା ଅଛି। ପିଲାମାନଙ୍କୁ ଏଇଠି ବୋଟିଂ ସୁବିଧା ଅଛି। ବୋଟିଂ ଯେ ବି ଚାହିଁବେ ସେ ଯାଇ କରିପାରିବେ ବୋଟିଂ। ଆପଣମାନେ ଆମ ଭିଡ଼ିଓ ସହିତ ଲାଗି ରୁହନ୍ତୁ। ତାପରେ ଆମେ ନେକ୍ସଟ ଆଉ ଗୋଟେ ଜାଗାକୁ ଯିବୁ, ସେଇ ଜାଗାରେ ମଧ୍ୟ ଭିଡ଼ିଓ ବନେଇବି, ଆପଣମାନେ ଦେଖିବେ। ଆଉ କେମିତି ଲାଗିଲା ଯେ ଆଜି ବୁଲିବାକୁ ଆସିଥିଲେ ଏଇଠି? ବହୁତ ଭଲ ଲାଗିଲା, ଜାଗା ବି ବହୁତ ସୁନ୍ଦର ଜାଗା, ଏନ୍ଜୟ କରିବା ଜାଗା ହେଉଛି। ଏଇଟା ହେଉଛି ପରଫେକ୍ଟ ଜାଗା, କମ୍ ପଇସାରେ ଏନ୍ଜୟ କର। ଖାଲି ଗାଡ଼ି ମାନେ ଷ୍ଟାଣ୍ଡରେ ରଖିବା ପାଇଁ ଯେତିକି ପଇସା ନେଉଛନ୍ତି ସେତିକି, ସେ ଜାଗାରେ ଏନ୍ଜୟ କରିବା ବହୁତ ଭଲ। ଆଉ କିଛି ବି ଟିକେଟ୍ ଫିକେଟ୍ କିଛି ନାହିଁ, କିଛି ନାହିଁ, ଖାଲି ଗାଡ଼ି ଯାହା ରଖିବେ ସେତିକି ପାର୍କିଂ ପଇସା ଦେବେ। ବହୁତ କମ୍ ଖର୍ଚ୍ଚରେ ବୁଲିବା ଜାଗା ହେଉଛି ଏଇଟା। ଚାରିପଟେ ପୁରା ଚିଲିକା, ଚାରିପଟେ ପୁରା ଚିଲିକା, ସବୁଆଡ଼େ ପୁରା ଡଙ୍ଗା ପୁରା ଯାଉଛନ୍ତି ଆମର। ଦେଖନ୍ତୁ ଏଇଠୁ ଟିକେଟ୍ କରିବେ ଆପଣମାନେ। ଟିକେଟ୍ କରିକି କାଳିଜାଇ ମନ୍ଦିରକୁ ଦର୍ଶନ କରିବା ପାଇଁ ଚିଲିକାରେ ଯାଇପାରିବେ। ଏଠି ଦେଖନ୍ତୁ ଲେଖା ହେଇଛି ଆଇ ଲଭ୍ ଚିଲିକା। ଦେଖନ୍ତୁ ଆଇ ଲଭ୍ ଚିଲିକା। ଦେଖନ୍ତୁ ଚିଲିକାର ଦୃଶ୍ୟ କେଉଁ ଭଳିଆ ପୁରା ଦେଖାଯାଉଛି। ଚାରିପଟେ ପୁରା ପାଣି। ଦେଖନ୍ତୁ ଚାରିପଟେ ପୁରା ପାଣି। ଗୋଟେ ପୁରା ଷ୍ଟାଇଲିଶ ପୋଜରେ ଆମର ଛିଡ଼ା ହେଇଛି ମାନସ। ଦେଖନ୍ତୁ ଲୋକକୁ ଯିବୁ ହେରି ଗାଁକୁ ଆଉ କ'ଣ ବୁଲାବୁଲି କରିବୁ। ଯେହେତୁ ଚିଲିକା ଆସିଛୁ ବାଲୁକା, ମାଛ ଭାତ ଟିକେ ନେଇକି ଘରକୁ ଆମେ ଯିବୁ ଏଇ ଘରକୁ। ଆଉ ଯାହା ହେବା କଥା ରାତିରେ ଟିକେ ରୋଷେଇବାସ ହେବ। ମାଛ ମାର୍କେଟ, ବାଲୁଗାର ମାଛ ମାର୍କେଟ ଯିବା। ମାଛ ମାର୍କେଟରେ ମାଛ କ'ଣ ନେଉଛି ତାହା ଦେଖିବୁ, ମାଛ ନେଇକି ଯିବୁ। ଆଉ କଡ଼ା କେଉଁ କଙ୍କଡ଼ା ପୁରା ଭର୍ତ୍ତି କରାହେଇକି ପୁରା ଫୁଲ୍। କଙ୍କଡ଼ା ଦୋକାନ ହେଉଛି ଏଇଟା। ଏଇଟା 650, ଏଇଟା 850। ଡିସକାଉଣ୍ଟ 50 ଟଙ୍କା କରିଦେଲେ ଭାଇ ଆମର। ଦେଖନ୍ତୁ ଭାଇ ଆମର ବିକୁଛନ୍ତି 800 ଟଙ୍କା କରିଦେଲେ କିଲୋ। ଏଇଟା ଆଜି ଆମର କଙ୍କଡ଼ା। ଆମେ ଚିଲିକାରୁ ଫେରିଲା ବେଳେ ବାଟରେ ଏକ ସୁନ୍ଦର ପାର୍କ ପଡ଼ିଲା, ବାଲୁଗାଁ NSC ପାର୍କ। ଭଲ ଛୋଟ ପିଲା ପାଇଁ ଭଲ ଜାଗାଟା, ଖେଳାଖେଳି କରିବା ପାଇଁ ଟିକେ ଭଲ ସୁବିଧା ଅଛି ଛୋଟ ପିଲା ପାଇଁ। ଆପଣମାନେ ଦେଖିବେ, ଆପଣମାନେ ଯେବେ ଚିଲିକାକୁ ଆସିବେ ବାଟରେ ମନ୍ଦିରଟି ପଡ଼ିବ। ତା ନାଁ କହୁଛନ୍ତି ମାମୁଁ ଭଣଜା ପାହାଡ଼। ଦୁଇ ପାଖରେ 2ଟା ପାହାଡ଼ ଅଛି, ବାଟରେ ଦେଖିକି ଫେରିକି ଆସିବେ। ଦେଖନ୍ତୁ ବର୍ତ୍ତମାନ ଆମେ 3 ଜଣ ଆଗ ଯାଉଛୁ ବର୍ତ୍ତମାନ ଯାତ୍ରା ଦେଖିବା ପାଇଁ। ଆମ ସାଙ୍ଗ ହେଇ ଯାଉଛି, ଆଗରେ ସିଆଡ଼େ ଯାତ୍ରା ହେଉଛି। ଗଲା ପରେ ଆପଣମାନେ ବି ଆସନ୍ତୁ ଦେଖିବେ କେମିତି କ'ଣ ଯାତ୍ରା ହେଉଛି। ରାମନାଟ ଆମ ଗାଁ ପିଲା ଶିଖିକି କରୁଛନ୍ତି ରାମନାଟକ। ଆସନ୍ତୁ, ବ୍ଲଗ୍ ଚ୍ୟାନେଲ ଆମର ଏଇଟା।
ଆଉ ଗୋଟେ ଫଟୋ ଖାଲି ଉଠେଇଦବା ଧର। ଯାଅ ରେ ଲକ୍ଷ୍ମଣ ଯାଅ ଗଡ଼ କରି ବିପ୍ଳବର ମାନଙ୍କୁ ଦାକ୍ଷିଣ ମୋହର ନିକଟ ଲକ୍ଷ୍ମଣ ଯାଅ ଯାଅ ରେ ଲକ୍ଷ୍ମଣ ଡକ୍ଟର ବିପ୍ଳବୀଙ୍କୁ ରତ୍ନ ବସ୍ତ୍ର ଦାନ ଆମେ ଦେବା ଗୀତା ଦେଖନ୍ତୁ ଗାଁରେ ଯାତ୍ରା ଥିବା ସମୟରେ ଗୋଟେ ସାଙ୍ଗ ଫୋନ୍ କଲା କି ଛକଟି ଗୋଟେ କାର୍ ଆକ୍ସିଡେଣ୍ଟ ହେଇଛି। ଆମେ ସାଙ୍ଗ ପିଲା ପୁଣି ସାଙ୍ଗେ ସାଙ୍ଗେ ଆସିଲୁ ଛକଟିକି। ଦେଖିଲା ଗୋଟେ କାର୍ଟେ ପୁରା ବାଡ଼େଇ ହେଇଛି ଗୋଟେ ଅଟୋ ସହିତ। କାର୍ରେ ଫ୍ୟାମିଲି ବସିକି ଯାଉଥିଲେ, ଭାଗ୍ୟ ଭଲ ଫ୍ୟାମିଲି ମେମ୍ବର କାହାର କିଛି କ୍ଷତି ଘଟିନି, ଯାହା କିଛି କାର୍ର ହିଁ କ୍ଷତି ଘଟିଛି। ସେପଟେ ଅଟୋବାଲାଟି ଆମର ବାଁ ପଟୁ ଆସିକି ଡାହାଣ ପଟେ ଯାଉଥିବା କାର୍ଟି ବାଡ଼େଇ ଦେଇଛି। ଅଟୋବାଲା ସମ୍ପୂର୍ଣ୍ଣ ରୂପରେ ଭୁଲ, ପୋଲିସ ଯାହା ସେଇଠି କଥାବାର୍ତ୍ତା ହେଉଥିଲେ। ଏବଂ ବର୍ଷ ଦିନ ଯାହା ସବୁ ଆକ୍ସିଡେଣ୍ଟ ଘଟୁଛି ପ୍ରାୟ ମଦଠୁ ଆପଣମାନେ ସବୁବେଳେ ଦୂରରେ ରୁହନ୍ତୁ। ମଦ ବି କେମିତି ରାସ୍ତାରେ ଗାଡ଼ି ଆକ୍ସିଡେଣ୍ଟ ହେବାର ସମ୍ଭାବନା ବହୁତ ଅଛି ମଦ ବି ଗାଡ଼ି ଚଲେଇଲା ମାତ୍ରକେ। ତେଣୁ ଅଟୋଟି ମଧ୍ୟ ଏପଟେ ପୁରା ଅବସ୍ଥା ପୁରା ନୂଆ ଅଟୋଟି ପୁରା ଗୁଣ୍ଡ ହୋଇଯାଇଛି। ନୂଆ ଅଟୋଟାରେ ଯେତେବେଳେ ଆପଣ ଗାଡ଼ି ଚଲାଉଛନ୍ତି ଆପଣମାନେ ମଦଠୁ ଦୂରରେ ରୁହନ୍ତୁ। ମଦ ପିଇ ଗାଡ଼ି କେବେ ଚଲାନ୍ତୁ ନାହିଁ। ଏଇ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ରାତି ବହୁତ ଲେଟ୍ ହେଇଗଲାଣି। এই ভিডিওটি ଏଇଠି ଶେଷ କରୁଛି। ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓଟିକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଗକୁ। ରହିଲି, ଜୟ ଜଗନ୍ନାଥ। ଘରକୁ ପଳେଇବ ଗାଡ଼ିଟା ବାଡ଼େଇ ଦେଇକି ଚାଲ ଚାଲ କଷ୍ଟରେ ବାଡ଼େଇ ହେଇଛି। ଏଇ ଅଟୋ ବାଲାର ଭୁଲ ଯାହା ଜଣା ପଡୁଛି। ଆରେ ଏଠା ମାଡ଼ ଆରେ ଆଉ କୋଉଠି ଗାଡ଼ିର ଅବସ୍ଥା ନାହିଁ। ଆମ ଗୋପାଳପୁର ଅଟୋଟା ମୋ ଫୋନଟା ଥିଲା ଯେ ଏଠି କିଏ ନେଲା କେଜାଣି।